Hi friend, welcome to Jyoti Teaching Channel. ଫାଷ୍ଟ ପଢ଼ିବା ଉପଗ୍ରାମ ମଟର ଯାନ ବା ଦହନ ବିଷୟ ତୁମେମାନେ ଜାଣିଥିବ। ମଟର ଯାନ ତ ସମସ୍ତେ କରିଥିବ। ମଟର ଯାନ ଅର୍ଥ ହେଲା ସ୍ୱୟଂଚାଳିତ ଯାନ ବା ଅଟୋ ବା ଚାଳିତ ଯାନ। ଏରା ସବୁ ହେଡଲାଇନ୍ କରିଦିଅ। ଏଠୁ ମଟର ଯାନର ଅର୍ଥ ହେଲା ସ୍ୱୟଂଚାଳିତ ଯାନ। ଏହା ଚକ ଦ୍ୱାରା ଗତିଶୀଳ ହୋଇଥାଏ। ଏହା ଦ୍ୱାରା ମାଲପତ୍ର ପରିବହନ କରାଯାଏ। ଏହି ଯାନ ତାର ଇଞ୍ଜିନ ମଧ୍ୟ ଧାରଣ କରିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଟୋମୋବାଇଲ ଏହି ଶବ୍ଦଟି ଗ୍ରୀକ୍ ଓ ଲାଟିନ ଶବ୍ଦ ଦ୍ୱୟରୁ ଆସିଛି। ଗ୍ରୀକ୍ ଶବ୍ଦ ଅଟୋର ଅର୍ଥ ହେଲା ଅଟୋସ୍ ସ୍ୱ ଏବଂ ଲାଟିନ ଶବ୍ଦ ଅନୁସାରେ ମୋବାଇଲର ଅର୍ଥ ହେଲା ମୁଭେବୁଲ ଗତିଶୀଳ। ଏଥିରୁ ସ୍ପଷ୍ଟ ଯେ ମଟର ଯାନ ନିଜ ଗତିଶୀଳ। ଲାଟିନ ଶବ୍ଦ ଅନୁସାରେ ଏହାର ବିକଳ୍ପ ଅର୍ଥ ହେଲା କ୍ୟାରସ୍। ଏହି ଶବ୍ଦଟା ମନେ ରଖିଥାଅ, କ୍ୟାରସ୍। କ୍ୟାରସ୍ ବା ଚକ ଚାଳିତ ଯାନ। ଫ୍ରେଞ୍ଚ ଶବ୍ଦ ଅନୁସାରେ ଏହାର ଅର୍ଥ ହେଲା କାଟ୍ ଚକ। ଏହା ସ୍ପଷ୍ଟ ଯେ ମୋଟର ଯାନ ଚାରି ଚକ ବିଶିଷ୍ଟ ସଡ଼କ ପଥରେ ଗତିଶୀଳ କରେ। ଏଥିରେ ଜଣେ ବା ଦୁଇ ଜଣ ବସିବା ପାଇଁ ବ୍ୟବସ୍ଥା ରହିଥାଏ। ମୁଖ୍ୟତଃ ଏହା ମାଲ ଓ ଯାତ୍ରୀ ପରିବହନ ପାଇଁ ତିଆରି କରାଯାଇଛି। ତାପରେ ଏହି ଅଧ୍ୟାୟରେ ଶଗଡ଼ ଚକର ଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଛି। ମଟର ଯାନ ଉଦ୍ଭାବନ ଶହ ଶହ ବର୍ଷର ବିଚ୍ଛିନ୍ନ ଉଦ୍ୟମ ବିକାଶ ବିଭିନ୍ନ ପର୍ଯ୍ୟାୟ ନେଇ ସମ୍ଭବ ହୋଇଛି। ତାପରେ ବଢ଼ିଆ ଚକର ଉଦ୍ଭାବନ। ଜାଣି ରଖ ଯେ ଚକ ବ୍ୟବହାର ମଣିଷ ଭିତରୁ ହିଁ ଆରମ୍ଭ ହୋଇଛି। ସେହି ସମୟରୁ ଚକର ଏକ ପ୍ରଧାନ ଯାନ୍ତ୍ରିକ ଉଦ୍ଭାବନ ବୋଲି ବିବେଚିତ ହୁଏ। ପ୍ରାଚୀନ କାରିଗରୀ କୌଶଳ ଦ୍ୱାରା ଏହି ଚକ ଉଦ୍ଭାବନ ହୋଇଥିଲା, ଯାହାକି କେତେକ ତତ୍ତ୍ୱ ଉପରେ ଆଧାରିତ। ତାପରେ ଆମେ ପଢ଼ିବା ବୋଧହୁଏ ଚକର ଉଦ୍ଭାବନ ପ୍ରାୟ ନୂତନ ପ୍ରସ୍ତର ଯୁଗରେ ଥିଲା। ପରେ ପରେ ବୈଷୟିକ ବିଜ୍ଞାନ କୌଶଳ ଯୋଗୁଁ ବ୍ରୋଞ୍ଜ ଯୁଗର ଅଭ୍ୟୁଦୟ ହେଲା। ମାନେ ଏଇ ଯେଉଁ ନୂତନ ପ୍ରସ୍ତର ଚକଟା ଉଦ୍ଭାବନ ହେଇଥିଲା, ମାନେ ଯେତେବେଳେ ଉଦ୍ଭାବନ ହେଇଥିଲା ସେତେବେଳେ କି ଜଣା ପଡୁନଥିଲା। ତାପରେ ଜଣା ପଡ଼ିଲା ଯେ ଏହା ବ୍ରୋଞ୍ଜ ଯୁଗର ଚକ ବୋଲି। ତାପରେ ହେଲା ଖ୍ରୀଷ୍ଟପୂର୍ବ 4500 ପ୍ରତ୍ନତତ୍ତ୍ୱ ଖନନ ଯୁଗରେ ପୋଷ୍ଟ ହୁଇଲ ମାଟିର ଚକର ଉଦ୍ଭାବନ ଥିଲା। ଏଇରା ସବୁ ନୋଟ କରି ରଖ। ପରେ ଦରକାର ଆସିବ ଖ୍ରୀଷ୍ଟପୂର୍ବ 4500 ରୁ 3300 ପାର୍କ ଅଶ୍ଵ ଗାଡ଼ିର ଚକ ବ୍ୟବହାର କରାଯାଉଥିଲା। ତାପରେ ଖ୍ରୀଷ୍ଟପୂର୍ବ 3300 ରୁ 2200 ପ୍ରାକ୍ ବେଞ୍ଚ ଯୁଗର ଆରମ୍ଭ କରାଗଲା। ଖ୍ରୀଷ୍ଟପୂର୍ବ 2200 ରୁ 1550 ମଧ୍ୟ ବେଞ୍ଚ ଯୁଗର ଚକ ସ୍ପୋକ୍ ଯୁକ୍ତ ଅଶ୍ୱଚାଳିତ ଗାଡ଼ି ଉଦ୍ଭାବନ କରାଗଲା। ସ୍ୱଳ୍ପ ବିପ୍ଳବ ସମୟରେ ପ୍ରତ୍ୟେକ ଯନ୍ତ୍ରର ଚକ ଏକ ପ୍ରଧାନ ଅଂଶ ହୋଇଥିଲା। ତାପରେ ବିବେଚିତ ହୋଇଅଛି ଯେ ଯଦି ଚକର ଉଦ୍ଭାବନ ସ୍ଥାନ ଓ ସମୟ ଅଭ୍ୟନ୍ତର ତିଆରି, ଏହା ଯେ ଚକର ଉଦ୍ଭାବନ ଓ ବ୍ୟବହାର ପ୍ରାଚୀନ ସଭ୍ୟତାରୁ ହିଁ ଆରମ୍ଭ କରାଯାଇଥିଲା। ତାପରେ ଦେଲା ଇତିହାସକୁ। ଏଇଟା ମନେ ରଖ, ଇତିହାସ ବିଷୟ ଜଣାଯାଏ ଯେ ପ୍ରାୟ ଖ୍ରୀଷ୍ଟପୂର୍ବ 3500 ଏଇ ମସିହାଟା ମନେ ରଖିଥା। ଖ୍ରୀଷ୍ଟପୂର୍ବ ମସିହାରେ ଉଦ୍ଭାବନ ପ୍ରାୟତଃ ମେସୋପୋଟାମିଆରେ ହୋଇଥିଲା। ନା ଏମିତି ବି କ୍ୱେଶ୍ଚନ ପଡ଼ିଯିବ ଖ୍ରୀଷ୍ଟପୂର୍ବ 3500 ମସିହାରେ କେଉଁ ଜାଗାରେ ଚକ ଉଦ୍ଭାବନ ହେଇଥିଲା। ଏମିତି ପଡ଼ିଯିବ ମେସୋପୋଟାମିଆରେ କୋଉ ଖ୍ରୀଷ୍ଟାବ୍ଦରେ ଚକ ଉଦ୍ଭାବନ ହୋଇଥିଲା। ତାପରେ ଆପଣ ଯୋଉ ଏଇ ଚକଟା ଦେଖୁଛନ୍ତି, ଏଇ ଚକଟା ମୁଁ ଆଉ ଟିକେ ତଳକୁ ଟାଣୁଛି। ଯୋଉ ଏଇ ଚକଟା ହେଲା
ହେଲା 55 ବର୍ଷର ପୁରୁଣା। ଏଇ ଚକଟା ଆପଣ ତ ଆପଣଙ୍କ ଘରେ ଶଗଡ଼ ଥିବ, ଏବେ ତ ଆଉ ଶଗଡ଼ ଚାଲୁନାହିଁ। ଏଇ ଚକଟା ଏଠି ଦେଖନ୍ତୁ ଗୋଟେ ବାଡ଼ି ଅଛି, ଏଠି ଲାଗିଛି। ଏଇଟା ହେଲା ତା କେନ୍ଦ୍ର ପଏଣ୍ଟଟା। ତାପରେ ଆହୁରି ଗୋଟେ ମେନ୍ ପଏଣ୍ଟ ହେଲା ପ୍ରାୟ ଖ୍ରୀଷ୍ଟପୂର୍ବ 32 ବର୍ଷ ମେସୋପୋଟାମିଆରେ ହସ୍ତଚାଳିତ ଘୋଡ଼ା ଗାଡ଼ି ଦ୍ୱାରା ମାଲ ପରିବହନ କରାଗଲା। ଏଇଟା ଗୋଟେ ମେନ୍ ପଏଣ୍ଟ। ଭାରତର ପୌରାଣିକ କିମ୍ବଦନ୍ତୀ ଅନୁସାରେ ଘୋଡ଼ା ଗାଡ଼ି ବ୍ୟବହାର ପ୍ରାୟ ଏମିତିରେ ଏଇଟା ବି ଗୋଟେ ଭାରତର କେବେ ଘୋଡ଼ା ଗାଡ଼ି 2000 ମସିହା ଭାରତରେ ଥିଲା। ତାପରେ ବାଣିଜ୍ୟ ପଥରେ ଘୋଡ଼ାର ଚକ ବ୍ୟବହାର ପୂର୍ବରୁ ସେଗୁଡ଼ିକ ବିଭିନ୍ନ ଶିଳ୍ପ କଳକାରଖାନା ଉପରେ ଯୋଗାତ୍ମକ ଭାବେ ବ୍ୟବହାର କରାଯାଇଥିଲା। ଇଜିପ୍ଟ ଦେଶର ଲୋକମାନେ ପ୍ରଥମ 2 ଚକିଆ ଘୋଡ଼ା ଗାଡ଼ିର ପ୍ରାୟ 2000 ମସିହାରେ ବ୍ୟବହାର କରାଯାଇଥିଲା। ତାପରେ କିନ୍ତୁ ୟୁକ୍ରେନ ଦେଶରେ ପ୍ରାୟ 1400 ଏମିତି ପଡ଼ିଯିବ। ଏବେ ତ ୟୁରୋପ ଦେଶ ବହୁତ ଆଗରେ ଅଛି। ଏହିପରି 2 ଚକିଆ ଘୋଡ଼ା ଗାଡ଼ି ବ୍ୟବହାର ବିଶ୍ୱରେ କରାଯାଇଥିଲା। ଆଜି ଆମେ ଏତିକି ପଢ଼ିଥିବା। ଆମେ ନେକ୍ସଟ କ୍ଲାସରେ ଆମେ ଚକ ଏହାର ଗଠନ ପଢ଼ିବା। ଯଦି ଆପଣଙ୍କୁ ଯଦି ଏ କ୍ଲାସଟି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା ତାହେଲେ କମେଣ୍ଟ ସେକ୍ସନରେ ନିଜ କମେଣ୍ଟ କରି ଆପଣଙ୍କ ଡାଉଟ୍ କ୍ଲିୟର